ସାବଧାନ, ୱାର୍ଣ୍ଣିଂ ଏଠି ଲେଖା ହେଇ ଦେଖନ୍ତୁ, ନଦୀର ଗଭୀର ଜଳକୁ ଯାଆନ୍ତୁ ନାହିଁ। ଆଉ ଏପଟେ ଦେଖିପାରିବେ, ଏଠି ପ୍ରବଳ ପାଣି, ବିଶାଳ ଏକ ଗଣ୍ଡ। ପାଣି ଗୋଟେ ଝରଣା ଆସୁଛି, ଯୋଉ କୋଉଠୁ ଆସୁଛି ଏପର୍ଯ୍ୟନ୍ତ ତାର କେହି ବି ଆଦି ଅନ୍ତ ପାଉନାହାନ୍ତି। ଗାଧୋଇବା ଦ୍ୱାରା ବି ଚର୍ମ ରୋଗ ତାର ଏବଂ ପାଣି ପିଇବା ଦ୍ୱାରା ପେଟ ରୋଗ, ଗ୍ୟାଷ୍ଟ୍ରିକ୍ ରୋଗ ଏମିତି ପ୍ରାୟ ଭଲ ହେଇଯାଏ। ତ ଏଠି ଦେଖିପାରିବେ, ଇଏ ହେଉଛି ସେଇ ରହସ୍ୟମୟ ଚମତ୍କାର କୂଅ। ଆର ପାଣି ଦେଖନ୍ତୁ, ପୁରା ବ୍ଲୁ କଲର ଦେଖାଯାଉଛି। ମୁଁ ପୁରା ପାଣି ଭିତରେ କ୍ୟାମେରାଟି ବୁଡ଼େଇକି ଦେଖାଉଛି। ଦେଖନ୍ତୁ, କେତେ ସାରା ପଇସା ପାଣି ତଳେ ପଡ଼ିକି ରହିଛି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ଆଜି ମୁଁ ଯେଉଁ ଜାଗାଟିକୁ ଯାଉଛି ତାହା ଏକ ରହସ୍ୟମୟ ଏବଂ ଅଦ୍ଭୁତ ଜାଗା। ଗୋଟେ ଶୈବ ପୀଠ ବା ଶିବ ମନ୍ଦିର ଅଛି ଆଉ ସେଇ ଶିବ ମନ୍ଦିର ପାଖରେ ଗୋଟେ କୂଅ ଅଛି। ଆପଣମାନେ ବିଶ୍ୱାସ କରିବେନି, ସେ ଯେଉଁ କୂଅ ଅଛି ସେ କୂଅରୁ ଅଟୋମେଟିକ୍ ପାଣି ଉଛୁଳୁଛି। ଆଉ ଯେଉଁ ପାଣି ଉଛୁଳୁଛି ସେ ପାଣିର ବି ବହୁତ ମାହାତ୍ମ୍ୟ ଆଉ ମେଡ଼ିସିନର ଏମିତି ଜିନିଷ ରହୁଛି, ଯାହାକି ଲୋକ କହନ୍ତି ସେ ପାଣି ପିଇଲେ ଆପଣଙ୍କର ଯଦି ପେଟର କୌଣସି ଗ୍ୟାସ୍ ରହୁଛି କି ପେଟ ରୋଗ ରହୁଛି, ସେଇଟା 100% ଆପଣଙ୍କର ଭଲ ହେଇଯିବ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହୁଛି, ସେ ଜାଗାର ଏମିତି ଏକ ରହସ୍ୟ ରହୁଛି, ସେ ଯେଉଁ କୂଅର ପାଣି ମନକୁ ମନ ଉଛୁଳୁଛି। ଏଠାରେ ଲୋକମାନେ ବି କହନ୍ତି, ଯଦି ସେ ପାଣିରେ କିଏ ଗାଧଉଛି ତାହେଲେ ସେ ଚର୍ମ ରୋଗ ମାନେ ସ୍କିନ୍ ଡିଜିଜ୍ ବଡିରେ ଜମା ହବନି। ଜାଗାଟି ବହୁତ ଅଦ୍ଭୁତ ଅଛି। ଚାଲନ୍ତୁ ଯିବା ସେ ଜାଗାଟିକୁ ଆଉ ଦେଖିବା କ'ଣ ଅଛି, କ'ଣ ସେ ଅଦ୍ଭୁତ। ଭିଡ଼ିଓଟି ବହୁତ ଜବରଦସ୍ତ ହବ, ଜମା ଅଧାରୁ ପଳାନ୍ତୁନି। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଲାଇକ୍ ବଟନ୍ ଦବାଇବାକୁ ଜମା ବି ତ ଭୁଲନ୍ତୁ ଦର୍ଶକ ବନ୍ଧୁ, ଦେଖିପାରିବେ, ଅଲରେଡ଼ି ମୁଁ ବାହାରି ଆସିଲିଣି ଆଜିର ଆମର ଡେଷ୍ଟିନେସନ୍ ଆଡ଼କୁ, ଯେଉଁଟାକି ଆମର କଟକର ଚୌଦ୍ୱାର ଠାରେ ଅଛି। ବର୍ତ୍ତମାନ ମୁଁ ଆମ ରାଜଧାନୀ ଭୁବନେଶ୍ୱରରୁ ସିଧା କଟକ ଚୌଦ୍ୱାର ଅଭିମୁଖେ ବାହାରିଛି। ବନ୍ଧୁ, ଏଠି ଦେଖିପାରିବେ ଲେଖା ହେଇଛି, ସାବଧାନ, ଗଭୀର ପାଣି ତଳେ ପ୍ରବାହ କିମ୍ବା ସ୍ରୋତ ଥାଇପାରେ। Warning, do not go inside deep water. ନଦୀର ଗଭୀର ଜଳକୁ ଯାଆନ୍ତୁ ନାହିଁ। ଯେହେତୁ ପାଣି ବହୁତ ଅଛି, ଦେଖିପାରିବେ ପୁରା ଗ୍ରୀନ୍ ଦେଖାଯାଉଛି, ମାନେ ଚାରିପଟର ପାଣିଟା ଏଇ ଜାଗାରେ ଡମ୍ପ ହେଇକି ରହିଛି। ଆଉ ସେଥିଲାଗି ସେଠି ସେଇ ସତର୍କ ସୂଚନାଟି ରହିଛି। ତ ବର୍ତ୍ତମାନ ମୁଁ ଚୌଦ୍ୱାର ଛକ ପାଖାପାଖି ଆସି ପହଞ୍ଚିଗଲିଣି। ଏଇ ଚୌଦ୍ୱାର ଛକ ବା ମେନ୍ ମାର୍କେଟ ବା ମେନ୍ ରୋଡ଼ରୁ ପାଖାପାଖି ଆଉ 2ରୁ 3 କିଲୋମିଟର ଗଲେ ଆସିଯିବ ଆମର ଡେଷ୍ଟିନେସନଟି, ସେଇ ପ୍ରସିଦ୍ଧ ବା ଫେମସ୍ ଜାଗାଟି। ତ ଫାଇନାଲି ପାଖାପାଖି 30ରୁ 35 କିଲୋମିଟର ଗାଡ଼ି ଚଲେଇକି ଆସି ମୁଁ ପହଞ୍ଚିଗଲି ଆମ କଟକର ଚୌଦ୍ୱାର ଠାରେ, ଯେଉଁଠିକି ଅଛି ଫେମସ୍ ସେ ଯେଉଁ ଐତିହାସିକ ଚମତ୍କାର କୂଅ। ଆଉ ଏଇଟା ହେଉଛି ସେଇ ଜାଗାଟି, ମୁଁ ପହଞ୍ଚିଗଲି ବର୍ତ୍ତମାନ। ଦର୍ଶକ ବନ୍ଧୁ, ଦେଖିପାରିବେ, ମୁଁ ପହଞ୍ଚିଗଲି ଆଜିର ଆମର ସେ ଯେଉଁ ଡେଷ୍ଟିନେସନ୍, ଯେଉଁଟା କି ଫେମସ୍ ହେଉଛି ବୈଦେଶ୍ୱର ମନ୍ଦିର। ଦେଖନ୍ତୁ, ମୁଁ ଦେଖାଉଛି ଏପଟେ, ଏଇଟା ହେଉଛି ବୈଦେଶ୍ୱର ମନ୍ଦିର। ଏଇଟା ହେଉଛି ମେନ୍ ଗେଟ୍। ମେନ୍ ଗେଟ୍ ପରେ ଏଇଠି ଗୋଟେ ବହୁତ ସୁନ୍ଦର ଲିଙ୍ଗଟେ ଅଛି। ଲିଙ୍ଗ ପରେ ଏଇଠି ଗୋଟେ ବୃଷଭଙ୍କର ବହୁତ ବଡ଼ ମୂର୍ତ୍ତିଟେ ବନା ହେଇଛି। ମୁଁ ଦେଖାଉଛି ଭିଜୁଆଲରେ, ଦେଖନ୍ତୁ, ବହୁତ ସୁନ୍ଦର ମୂର୍ତ୍ତିଟେ। କିନ୍ତୁ ଏପଟେ ହେଉଛି ମେନ୍ ମନ୍ଦିର। ଏଠି ଲେଖା ହେଇଛି ଶ୍ରୀ ଶ୍ରୀ ବୈଦେଶ୍ୱର ପୀଠ। ମୁଁ ଅଲରେଡ଼ି ଭିତରକୁ ଆସିଗଲିଣି। ଭିତରକୁ ଆସିଗଲା ପରେ ଏଠି ପ୍ରଥମେ ନବଗ୍ରହ ମୋତେ ଦେଖିବାକୁ ମିଳିଲା। ନବଗ୍ରହଙ୍କର ମୂର୍ତ୍ତି ଅଛି। ସେଇ ନବଗ୍ରହଙ୍କ ମୂର୍ତ୍ତି ପରେ ପରେ ଏପଟେ ଅଛନ୍ତି ବାବା ବୈଦେଶ୍ୱର। ମୁଁ ଦେଖାଉଛି ଭିଜୁଆଲି, ଦେଖନ୍ତୁ, ଏ ହେଉଛି ବାବା ବୈଦେଶ୍ୱର। ବୈଦେଶ୍ୱରଙ୍କୁ ଦର୍ଶନ କରନ୍ତୁ ଏବଂ ପ୍ରଣାମ ଜଣାନ୍ତୁ, ଆପଣଙ୍କର ନିଶ୍ଚିତ ମଙ୍ଗଳ ହେବ। ଜଷ୍ଟ ବାବା ବୈଦେଶ୍ୱରଙ୍କର ପରେ ପରେ ଏପଟେ ଜଣେ ମୂର୍ତ୍ତି ଅଛନ୍ତି, ଯୋଉଟାକି ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି। ଆଉ ଏପଟେ ଗୋଟେ ବହୁତ ସୁନ୍ଦର ମୂର୍ତ୍ତିଟି ଅଛି, ମୁଁ ଦେଖାଉଛି, ଦେଖନ୍ତୁ, ଏ ହେଉଛନ୍ତି ମା ମଙ୍ଗଳାଙ୍କର ମୂର୍ତ୍ତି। ଆଉ ଏଇ ମୂର୍ତ୍ତିଟି ଏତେ ସୁନ୍ଦର, ମୁଁ ଦେଖାଉଛି ଭିଜୁଆଲରେ ଜୁମ୍ କରିକି। ଆପଣ ଏଇ ମୂର୍ତ୍ତିଟିକୁ ଦେଖିଲେ ହିଁ ଆପଣଙ୍କର ମନଟି ପୁରା ଆନନ୍ଦରେ ଭରିଯିବ। ଏ ହେଉଛନ୍ତି ମା ମଙ୍ଗଳା। ଆପଣ ଦର୍ଶନ କରନ୍ତୁ ମା ମଙ୍ଗଳାଙ୍କୁ। ତ ଦର୍ଶକ ବନ୍ଧୁ, ଏଇଠି ଆମର ଜଣେ ଭାଇ ଅଛନ୍ତି, ଯିଏକି ଏଇଠିକାର ଲୋକାଲର ଲୋକ। ସେ କହିବେ ଡିଟେଲ ମନ୍ଦିର ବିଷୟରେ ଟିକେ, ଆପଣମାନେ ଜାଣିବେ, କାହିଁକିନା ଆପଣମାନେ ବାହାରେ ରହୁଛନ୍ତି। ଆଜ୍ଞା, ନମସ୍କାର। ହଁ, ନମସ୍ତେ, ଜୟ ଜଗନ୍ନାଥ। ଇଏ ହେଉଛି ପ୍ରଭୁ ବୈଦେଶ୍ୱରଙ୍କର ମନ୍ଦିର। ଏ ପୀଠ ବହୁତ ପୁରୁଣା, ଯାହାକି ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ଗୋଟେ କେବଳ ବୈଦେଶ୍ୱର ମନ୍ଦିର ବୋଲି ଶିବ ମନ୍ଦିର ଥିଲା ଏବଂ ମାଙ୍କ ମନ୍ଦିର ଥିଲା। କିନ୍ତୁ ଆମର ଜଣେ ପୁଲିସ ବାଲା, ଯିଏକି ସୁରେନ୍ଦ୍ରନାଥ ମହାନ୍ତି, ଏ ମନ୍ଦିରକୁ ବହୁତ ପର୍ଯ୍ୟଟକ ସ୍ଥଳୀ ରୂପେ ତାକୁ ଆଧୁନିକରଣ କରିଦେଲେଣି। ଏବଂ ଏ ମନ୍ଦିର ଗୋଟେ ବିଶେଷତ୍ୱ, ଏଇଠି ଗୋଟେ ପାଣି ଗୋଟେ ଝରଣା ଆସୁଛି, ଯୋଉ କୋଉଠୁ ଆସୁଛି ଏପର୍ଯ୍ୟନ୍ତ ତାର କେହି ବି ଆଦି ଅନ୍ତ ପାଉନାହାନ୍ତି। କିନ୍ତୁ ପାଣିଟି ବର୍ଷା ଖରା 12 ମାସ ଏକପରି ଏକପରି ବହି ଚାଲିଛି। ଗାଧୋଇବା ଦ୍ୱାରା ବି ଚର୍ମ ରୋଗ ତାର ଆରୋଗ୍ୟ ହେଉଛି ଏବଂ ପାଣି ପିଇବା ଦ୍ୱାରା ପେଟ ରୋଗ, ଗ୍ୟାଷ୍ଟ୍ରିକ୍ ରୋଗ ଏମିତି ପ୍ରାୟ ଭଲ ହେଇଯାଏ ଏବଂ ପାଣିଟାର ହଜମ ଶକ୍ତି ବହୁତ ବଢ଼ାଏ। ମାନେ ଆସନ୍ତି, ପାଣି ରହୁଛି। ବର୍ତ୍ତମାନ ଆପଣ ବି ଯାଇ ଦେଖିପାରିବେ, ସେ ସ୍ଥାନରେ ବାଲ୍ଟି ଏବଂ ଏ ସଂଘ ତରଫରୁ ବାଲ୍ଟି ଏବଂ ରସିର ବି ବ୍ୟବସ୍ଥା କରାଯାଇଛି। ତା ଦ୍ୱାରା ଫନେଲ ବି ବୋତଲରେ ଭର୍ତ୍ତି କରିବା ପାଇଁ ଲୋକ ଅବିରତ କିଛି ଅତି କମରେ ଦିନକୁ ଏଠାରୁ ପ୍ରାୟ 5000ରୁ 10,000 ଲିଟର ପାଣି ଯାଉଥିବେ। ଧନ୍ୟବାଦ, ଚାଲନ୍ତୁ ଯିବା ଟିକେ ଦେଖିବା। ଚାଲନ୍ତୁ, ଆସନ୍ତୁ ମ୍ୟାଡ଼ାମ। ଏମାନେ ସବୁ ଆସିଛନ୍ତି ନାଇଁ? ଆସନ୍ତି ପାଣି ନେବା ପାଇଁ, ସବୁ ପାଣି ନେବା ପାଇଁ, ଗାଧୋଇବା ପାଇଁ ଆସନ୍ତି। ତ ମୁଁ ଆପଣମାନଙ୍କୁ ଭିଡ଼ିଓର ଆରମ୍ଭରୁ ଯେମିତି କହିଥିଲି, ଏଇ ଯେଉଁ କୂଅଟି ହେଉଛି, ଏଇଟି ହେଉଛି ଚମତ୍କାର ରହସ୍ୟମୟ କୂଅ। ଦେଖନ୍ତୁ, ଏ କୂଅରେ ଠିକ୍ ଏଇ କୂଅରୁ ହିଁ ପାଣି ବାହାରିକିରି ଏଇ ଯେଉଁ ସୁଇମିଂ ପୁଲ୍ ଭଳିଆ ହେଇଛି, ସେଠି ଲୋକମାନେ ଗାଧୋଉଛନ୍ତି, ସେଇ ଜାଗାକୁ ଯାଉଛି। ଆଉ ଏଇଟା ହେଉଛି ସେଇ ଚମତ୍କାର ରହସ୍ୟମୟ କୂଅ। ଆଉ ଏ କୂଅର ପାଣି ଦେଖନ୍ତୁ, ପୁରା ବ୍ଲୁ କଲର୍ ଦେଖାଯାଉଛି ଆଉ ପାଣିଟି ପୁରା କାଚ କେନ୍ଦୁ ଭଳି ପୁରା କ୍ଲିଅର୍ ଦେଖାଯାଉଛି। ଆଉ ମୁଁ ଚେଷ୍ଟା କରୁଛି ସେ ପାଣି ଭିତରକୁ କ୍ୟାମେରାଟି ବୁଡ଼େଇକି ଦେଖେଇବା ଲାଗି ଆପଣମାନଙ୍କ ଲାଗି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ କ୍ୟାମେରାଟି ଆସ୍ତେ ଆସ୍ତେ ପାଣି ଭିତରକୁ ନେଉଛି। ଦେଖନ୍ତୁ, କ୍ୟାମେରାଟି ମୋର ଅଲରେଡ଼ି ପାଣି ଭିତରେ ବୁଡ଼ିଗଲାଣି ଆଉ ପାଣି ଭିତରର ଦୃଶ୍ୟ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ। ପାଣି ଭିତରେ ବହୁତ ସାରା କଏନ୍ ଲୋକମାନେ ପକାଇଛନ୍ତି ଏବଂ ବାଲ୍ତିଟିଏ ମଧ୍ୟ ପଡ଼ିକି ରହିଛି। ଆଉ ଏଠି ବହୁତ ସାରା ବାଲ୍ତି ରହିଛି। ଯେଉଁ ଲୋକମାନେ ଆସୁଛନ୍ତି, ଏଇ ବାଲ୍ତି ମାଧ୍ୟମରେ ଏ କୂଅରୁ ପାଣି କାଢ଼ିକି ତାଙ୍କ ସାଙ୍ଗରେ ଆଣିଥିବା ଡବା କିମ୍ବା ଜାର୍ ମାଧ୍ୟମରେ ନେଉଛନ୍ତି। ଆଉ ମୁଁ ବର୍ତ୍ତମାନ ପାଣିଟି କାଢ଼ିବାକୁ ଚେଷ୍ଟା କରୁଛି ଆଉ ପାଣି କାଢ଼ିକି ନିଜେ ପିଇକି ଟେଷ୍ଟ ଆପଣଙ୍କୁ କହିବି। ଏବେ ମୁଁ ପାଣି ପିଇକିରି କହୁଛି, ପାଣିଟି ପୁରା ନର୍ମାଲ୍ ଅଛି। କୌଣସି ଏ ପାଣିରେ କୌଣସି ଅଲଗା ଟେଷ୍ଟ ପାଇବେନି। ଯେମିତି ଆମେ ନର୍ମାଲ୍ ପାଣି ପିଅ, ପୁରା ଏକ୍ଜାକ୍ଟଲି ସେଇଭଳିଆ ପାଣି ରହୁଛି ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ ପାଣି। ଆଉ ଏପଟେ ଦେଖିପାରିବେ, ବହୁତ ସାରା ଲୋକ ଯେମିତି ପାଣିକି ନେଉଛନ୍ତି। ଆଉ ଏଇଠି ଦୁଇ ଜଣ ଆର୍ମିର ଭାଇ ଆସିଛନ୍ତି। ସେମାନେ ବି ଗୋଟେ ବଡ଼ ଜାର୍ ଧରିକି ଆସିଛନ୍ତି ଆଉ ସେମାନେ ବି ସେମ୍ ବାଲ୍ତି ମାଧ୍ୟମରେ ପାଣି କାଢ଼ୁଛନ୍ତି ସେ କୂଅ ଭିତରୁ। ଆଉ ପାଣିଟି ଜଷ୍ଟ 7ରୁ 8 ଫୁଟ ଦୂରତାରେ ହିଁ ରହିଛି। ଦେଖିପାରିବେ, ଏଇ ଯେଉଁ ଜଳକୁଣ୍ଡଟି ଦେଖୁଛନ୍ତି, ଏଇ ଜଳକୁଣ୍ଡରେ ଯେଉଁ ଲୋକମାନେ ଗାଧୋଉଛନ୍ତି, ଯେମିତି ମୁଁ ଆଗରୁ କହିଥିଲି ବା ଏଠିକାର ଲୋକମାନେ କୁହନ୍ତି ଯେ ଏଇ ପାଣିରେ ସ୍କିନ୍ ଡିଜିଜ୍ ବି ଭଲ ହେଉଛି। ତ ବହୁତ ସାରା ଲୋକ ଆସନ୍ତି ଏଇ ଜାଗାରେ ଗାଧେଇବାକୁ। ଆଉ ଏଇ ଯେଉଁ ପାଣିଟି ଠିକ୍ ସେଇ କୂଅ ଭିତରୁ ବାହାରିକିରି ଏଇ ଜଳକୁଣ୍ଡ ଭିତରକୁ ଆସୁଛି, ମାନେ ଯେମିତିକି କୂଅ ଭିତରୁ ପାଣିଟି ଉଛୁଳିକି ବାହାରୁଛି, ପ୍ରଥମ ଜଳକୁଣ୍ଡକୁ ଆସୁଛି ଯେଉଁଠି ଲୋକମାନେ ଗାଧୋଉଛନ୍ତି। ସେଇଟା ଫୁଲ୍ ହେଇସାରିଲା ପରେ ଏ ଦ୍ୱିତୀୟ ଜଳକୁଣ୍ଡକୁ ଆସୁଛି। ଏ ତ ଓଭରଅଲ୍ କହିବାକୁ ଗଲେ ଜାଗାଟି ଅତ୍ୟନ୍ତ ଚମତ୍କାର, ସୁନ୍ଦର ଆଉ ଆଶ୍ଚର୍ଯ୍ୟରେ ଭରପୁର। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ମୋର ଆଜିର ଏକ ଛୋଟ ଭିଡ଼ିଓ, ଯୋଉଟାକି ଆମର ବୈଦେଶ୍ୱର ମନ୍ଦିର ଉପରେ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ମୋର ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ବେଲ୍ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ମୋର ଆଉ ଏକ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।